ମୋ ଚ୍ୟାନେଲ ଜୟ ସିଂ ସାର୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆଲୋଚନା କରିବା। ଅନେକ ଯେଉଁ କ୍ୱେଶ୍ଚିନ୍ ବନ୍ଧୁମାନଙ୍କ ମଧ୍ୟରେ ରହିଛି, ଯେଉଁ ଭିୟର୍ସ ମାନେ ବର୍ତ୍ତମାନ ବିଭିନ୍ନ ସୋର୍ସରେ ଛାନି ଯାଇଛନ୍ତି, ଯେ CST ଆଗାମୀ CST ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର କେବେ ବାହାରିବ, ଏହା ନେଇ କ'ଣ ସମ୍ଭାବନା ରହିଛି, ପୋଷ୍ଟ କମିବ ନା ବଢ଼ିବ, ନା ଯେଉଁ ରିଜର୍ଭେସନକୁ ନେଇକି ଅଛି ଯେଉଁ SC ST ପୋଷ୍ଟ କମିବ, UR ପୋଷ୍ଟ ବଢ଼ିବ କିମ୍ବା SBC ପୋଷ୍ଟ ବଢ଼ିବ ନା ନା, ଏ ସମସ୍ତ କନଫ୍ୟୁଜନ ଅଛି। ଆସନ୍ତୁ ଆମେ ଆଲୋଚନା କରିବା। ବନ୍ଧୁମାନେ ମୁଁ ପ୍ରଭାକର ଜୟ ସିଂ ଆପଣମାନଙ୍କୁ ଆଲୋଚନା କରୁଛି। ସେ ଇମ୍ପୋର୍ଟାଣ୍ଟ ଟପିକ ହେଉଛି, ବନ୍ଧୁମାନେ ଦେଖନ୍ତୁ, ଅନେକ ପିଲାମାନେ କହୁଛନ୍ତି ସେପ୍ଟେମ୍ବର ମାସରେ ଆପଣଙ୍କର ଆଗାମୀ CST ଆସିବ। ବନ୍ଧୁମାନେ ସେପ୍ଟେମ୍ବର ମାସରେ ଆସିବାର କୌଣସି ସମ୍ଭାବନା ନାହିଁ କି ପସିବୁଲ ନୁହେଁ। କାହିଁକି ବନ୍ଧୁମାନେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଫର୍ଦର ଡକୁମେଣ୍ଟ ଭେରିଫିକେସନ ପାଇଁ ଡକା ହେଇଛି, ସେମାନଙ୍କର ଏପର୍ଯ୍ୟନ୍ତ DSEରେ କୌଣସି ତଥ୍ୟ ଦିଆଯାଇ ନାହିଁ କେବେ ତା'ର ଏଣ୍ଡିଂ ହେବ। ଏହା ସହିତ ଆପଣଙ୍କର ଯେଉଁମାନେ PWD କ୍ୟାଣ୍ଡିଡେଟ୍ ଥିଲେ ସେମାନଙ୍କର ମେଡ଼ିକାଲ ବୋର୍ଡ଼ ଆଜି ପର୍ଯ୍ୟନ୍ତ ମାନେ ସମାପ୍ତ ହୋଇନାହିଁ। ଗୋଟିଏ ଖାଲି ଆପଣ 3 ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ନୟାଗଡ଼, ପୁରୀ ଇତ୍ୟାଦିର ଗୋଟିଏ ଖାଲି ମେଡ଼ିକାଲ ଭେରିଫିକେସନ ପାଇଁ ନୋଟିଫିକେସନ୍ ହୋଇଛି। ତେଣୁ ଏଇଭଳି ଭାବରେ ଏଇ ପ୍ରୋସେସ୍ ଏଣ୍ଡ ହେବା ପାଇଁ ଆପଣଙ୍କର ଏଇ ଅଗଷ୍ଟ ମାସ ମଧ୍ୟ ଶେଷ ହୋଇଯିବ ଏଇ PWD ମାନଙ୍କର ମେଡ଼ିକାଲ ଭେରିଫିକେସନ ପାଇଁ। ତାଙ୍କର ମେଡ଼ିକାଲ ଭେରିଫିକେସନ ହେବା ପରେ ମେଡ଼ିକାଲ ବୋର୍ଡ଼ରୁ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ସେମାନଙ୍କୁ ସ୍କୁଲ ଜଏନିଂ ମିଳିବ, ଯେଉଁମାନେ ମେଡ଼ିକାଲ ବୋର୍ଡ଼ ପରେ ସିଲେକ୍ଟ ହେଲେ, ଯେଉଁମାନେ ଓକେ ହେଲେ, ଯେଉଁମାନେ ତ ରେକର୍ଡ଼ ହେଲେ ସେମାନେ ରିଜେକ୍ଟ ହେବେ। ତେଣୁ ଏଭଳି ଭାବରେ ପ୍ରୋସେସ୍ ଆପଣଙ୍କର ଟିକେ ଲାଗିଯିବ, ଅଗଷ୍ଟ ଶେଷ ହୋଇଯିବ ଆପଣଙ୍କର ମେଡ଼ିକାଲ ଭେରିଫିକେସନ ପାଇଁ ଏବଂ ଡକୁମେଣ୍ଟେସନ ପାଇଁ ପଳେଇବ। ତାପରେ ଆପଣ ଅଗଷ୍ଟ ସେପ୍ଟେମ୍ବର ପରେ ପରେ ସେପ୍ଟେମ୍ବର ମାସରେ ବିଭିନ୍ନ ପ୍ରକାର ଆପଣଙ୍କର ରିପୋର୍ଟ ମଗାଯିବ, କେତେ ଭ୍ୟାକେନ୍ସି ରହିଲା, ନନ୍ ଜଏନିଂ ପୋଷ୍ଟ କେତେ ରହିଲା, ସବୁ 30 ଜିଲ୍ଲାର DO ମାନଙ୍କୁ ଦିଆଯିବ। ସେ ତ ବନ୍ଧୁମାନେ ଏମାନେ DSC ପକ୍ଷରୁ ଗଲା ପରେ ସେମାନେ ସାଙ୍ଗେ ସାଙ୍ଗେ ତ ବସିକି ନାହାନ୍ତି, ଦେଇଦେବେ ବୋଲି ରିପୋର୍ଟଟା, ସେମାନେ ତ ମଧ୍ୟ କିଛି ଦିନ ଟାଇମ୍ ନେବେ ରିପୋର୍ଟ ଦେବା ପାଇଁ। ରିପୋର୍ଟ ଦେଲା ପରେ ପୁଣି ଯେଉଁ DSC ପକ୍ଷରୁ ଯାଇକି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରାହେବ ଯେ ଏଇ ପୋଷ୍ଟ ଭ୍ୟାକେନ୍ସି ରହିଲା, ଏହା ଆମେ ପୁଣି ଆଗାମୀ ରିକ୍ରୁଟମେଣ୍ଟ ଦେବୁ ନା ନାହିଁ। ଏହା ସହିତ ଆପଣଙ୍କର ଯେଉଁ ଏଜେନ୍ସି ଅଛି, ଯେହେତୁ ପୂର୍ବ ଏଜେନ୍ସି ବିରୋଧରେ କିଛି ଆଲିଗେସନ୍ ଅଛି, ସେ ଏଜେନ୍ସିକୁ ସେ ପୁଣି ଥରେ ଦେବେ ନା ନାହିଁ ତାହା ମଧ୍ୟ ବିଚାର କରାଯିବ। ତା ସହିତ ଆପଣଙ୍କର କ୍ୱାଲିଫାଇଂ ମାର୍କକୁ ନେଇକି ଅଛି କନଫ୍ୟୁଜନ୍ ଅଛି, ତାକୁ ମଧ୍ୟ ବିଚାର କରାଯିବ। ଏହା ସହିତ ଏକ୍ଜାମିନେସନ୍ ପ୍ୟାଟର୍ନରେ କିଛି ମଡ଼ିଫିକେସନ୍ ହେବ। ଏ ସମସ୍ତ ପ୍ରୋସେସ୍ ଚାଲୁ ଚାଲୁ ବନ୍ଧୁମାନେ ନିଶ୍ଚିତ ଭାବରେ 2-3 ମାସ ଲାଗିଯିବ ଯଦି ବି ବାହାରିବାର ଅଛି ପୋଷ୍ଟ ଆପଣଙ୍କ CST ଆଗାମୀ। ତେଣୁ ମୋ ମତରେ ଆଇଦର ଡିସେମ୍ବର ହେଉ କିମ୍ବା ନହେଲେ 2023ର ଫାଷ୍ଟ, ଯେ ଯାଇକି 2023ର ଫାଷ୍ଟ ହୋଇଯିବ, ମନ୍ଥ ଗୁଡ଼ାକ ହୋଇଯିବ। ତେଣୁ ବନ୍ଧୁମାନେ ଆପଣଙ୍କର ସେପ୍ଟେମ୍ବର ଯେଉଁମାନେ କହୁଛନ୍ତି, ସେପ୍ଟେମ୍ବର ତ କୌଣସି ବିଲକୁଲ ଆସିବାର ଚାନ୍ସ ନାହିଁ। ତ ବନ୍ଧୁମାନେ ବାକି ଯାହା କନଫ୍ୟୁଜନ୍ ଅଛି ପୁଣି ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବା। ଯଦି କିଛି କନଫ୍ୟୁଜନ୍ ଥାଏ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିକି ସାଙ୍ଗମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଥ୍ୟାଙ୍କ ୟୁ। ଜୟ ହିନ୍ଦ।